এই ভজনରୁ ଆରମ୍ଭ କରିବି। ମୋ ଶାନ୍ତନୁଙ୍କୁ ଅନୁରୋଧ କରିବି ଆପଣଙ୍କ ସମ୍ମୁଖରେ ଜଗନ୍ନାଥଙ୍କର ସେ ଗୀତଟି ଗାଇବ। ତାପରେ ବହୁତ ଗୁଡ଼ିଏ ଡ୍ୟାନ୍ସ ଗୀତ ଅଛି। ଆଉ ଆପଣ ଯେମିତି ଜାଣିଥିବେ ଆମର ଓଡ଼ିଶାରୁ ପପୁ ପମ୍ପମ୍ ଆସିଛନ୍ତି ଆପଣଙ୍କୁ ଆଜି ବହୁତ ତାଙ୍କର ମଜା କଥା କହି ବସେଇବେ। ଗୋଟେ ଜୋରଦାର ତାଳି ଦିଅ ଶାନ୍ତନୁଙ୍କ ପାଇଁ। ଜଗନ୍ନାଥଙ୍କର ଆଉ ଜଗନ୍ନାଥ କିଏ ଯଦି ଲକ୍ଷ୍ମୀଙ୍କର ପୂଜାରେ ଜଗନ୍ନାଥଙ୍କୁ ଆମେ ସନ୍ତୁଷ୍ଟ ନ କରିବା ଲକ୍ଷ୍ମୀ ବି ରାଗିଯିବେ। ଆଉ ଲକ୍ଷ୍ମୀ ରାଗିଲା ମାନେ ସମସ୍ତେ ଜାଣିଥିବ କଣ ହବ।
ಸ್ವಲ್ಪ ಒಂದು ಸನ್ಮಾನ ಕಾರ್ಡ್ ಮಾಡಬೇಕು. ನಮ್ದು ಸೂರ್ಯ ಸಿಟಿ ಪೊಲೀಸ್ ಸ್ಟೇಷನ್ ಸನ್ಮಾನ ಕೊಡ್ಸೋದು. ताली बहुत हमारा दरकार नहीं, ताली चाली बहुत दरकार. कंटिन्यूस टाइम पे सपोर्ट करने पीछे हो रही बस आई आपको सब कुछ Terima kasih.
खेला